ଜୟ ଜଗନ୍ନାଥ। ରାତିରେ ମୁଁ ବୋଉ କହିଥିଲି, ବୋଉ, ଟିକେ ପୋଇ ଚିଙ୍ଗୁଡ଼ି କଲେ ହୁଅନ୍ତାନି? ବୋଉ ରାତି ପାଇଁ ସକାଳ ହେଇଛି କି ନାହିଁ, ଖଡ଼ା ପୋଇ ଧରି ହାଜର। ଆଉ ମାଛବାଲା ଠାରୁ ଚିଙ୍ଗୁଡ଼ି ମାଛ ବି ରଖିଦେଇଛି। ସତରେ ମା ଆମକୁ କେତେ ଭଲ ପାଇ କହିଲେ? ଏଇଠି ଦେଖନ୍ତୁ, ଚୁଲିରେ ମୁଁ ଚିଙ୍ଗୁଡ଼ି ମାଛ ଭାଜି ଦେଇଛି ଆଉ ପରିବା ଏଇଠି ସବୁ କାଟି ଦେଇଛି। ପରିବାରେ ମୁଁ ନେଇଛି କଖାରୁ ଆଉ ପୋଇ, ଖଡ଼ା, ଆଳୁ ଆଉ ପୋଟଳ, ଆଉ ଏପଟେ ବି ଗୋଟେ ବାଇଗଣ ଆଉ ଭେଣ୍ଡି କିଛି ରଖିଛି। ଆଉ ସାରୁ ନଥିଲା ତ ସେଇ ପରିବା ସବୁ ମୁଁ କାଟି ଦେଇକିରି ତାକୁ ଧୋଇ ରଖିଦେଇଛି। ଏପଟେ ଚିଙ୍ଗୁଡ଼ି ବି ଭଜା ହେଇ ରହିଯାଇଛି ଆଉ ମସଲା ବି କରିଦେଇଛି। ସେଇ କଡ଼େଇରେ ମୁଁ ତେଲ ଆଉ ଜିରା ଫୁଟେଇ ସେ ମସଲାଟା ପକାଇଦେଲି। ମସଲାରେ ମୁଁ କ'ଣ ନେଇଥିଲି କହିଲେ, ଜିରା, ଶୁଖିଲା ଲଙ୍କା, ଅଦା ଟିକେ, ସୋରିଷ ଆଉ ପିଆଜ, ଆଉ ସେଥିରେ ପକାଇ ଦେଇଛି ହଳଦୀ ଗୁଣ୍ଡ ଆଉ ଟିକେ କାଶ୍ମୀର ଚିଲି। ପକାଇ ମସଲାଟା ମୁଁ ଧୀରେ ଧୀରେ କଷି ନେଇଛି ମିଡ଼ିୟମ୍ ଫ୍ଲେମ୍ରେ। ଆଉ ମସଲାଟା ଆମେ ହାଇ ଫ୍ଲେମ୍ରେ କଷିବାନି, କାହିଁକିନା ସୋରିଷ ମସଲାଟା ପିତା ହେଇଯିବ। ତ ମସଲାଟା କଷି ହେବା ମାତ୍ରେ ସେଥିରେ ପରିବା ପକାଇ କଷି ନେଇଥିଲି। ପରିବାକୁ ଭଲ ଭାବେ ଏପଟ ସେପଟ କଲା ପରେ ସେଥିରେ ପକାଇ ଦେଇଥିଲି ଗୋଟେ ଟମାଟୋ ଆଉ କିଛି ମୋର ସ୍ୱାଦ ଅନୁସାରେ ଲୁଣ। ତାକୁ ମୁଁ ଏଇଭଳି ଭାବେ କଷି ଦେଇ ପରିବାଟାକୁ ତାକୁ ଟିକେ କଭର୍ କରିଦେଇଥିଲି କିଛି ସମୟ ପାଇଁ। ଦର ସିଝା ହେବା ଯାକେ ଆମେ ଅପେକ୍ଷା କରିବା। ଆମେ ଦେଖିବା ଏବେ ଆମର ପରିବାଟା ଦର ସିଝା ହେଲା କି ନାହିଁ। ଏଇ ଦେଖନ୍ତୁ, ଆଳୁ ବି ଅଧା ସିଝା ହେଇଯାଇଛି। ଆମେ ସେଥିରେ ପକାଇଦେବା କଟା ହେଇ ରଖିଥିବା ବାଇଗଣ। ତାକୁ ଏପଟ ସେପଟ କରିଦେଇ ଆଉ ଯେଉଁ କଟା ଭେଣ୍ଡିଟା ରଖିଥିଲେ, ତାକୁ ବି ପକାଇଦେବା। ତାକୁ ଟିକେ କଷି କାସି ତାକୁ ଭଲ ଭାବେ ଏମିତି ଏପଟ ସେପଟ କରିଦେଇ ତାକୁ ଟିକେ କଭର୍ କରିଦେବା। କଭର୍ କରିଦେବା ଆମର ମସଲା ପରିବାଟା ମସଲା ସହିତ ସିଝିବା ପାଇଁ। ଏପଟେ ଯେଉଁ ପୋଇ ପତ୍ର ରଖିଥିଲି, ତାକୁ କାଟିକି ରଖିଦେବା। ଦେଖନ୍ତୁ, ଆମର ପରିବାଟା ସିଝିଗଲାଣି। ଦେଖୁଛନ୍ତି, ପରିବାଟି ଆମର ବି ସିଝିଗଲାଣି। ଆମର ପାଣି ଦେଇଦେବା। ବୋଉ କହିଥିଲା ଯେହେତୁ ଟିକେ ପାଣି ରଖିବୁ ତରକାରୀରେ, ଟିକେ ତରକାରୀ କରିବୁ ଆଉ ଶୁଖେଇବୁନି ବେଶୀ। ଆଉ ବୋଉ ଟିକେ ଭଲ ପାଏ ଝୋଳ ଝୋଳିଆ, ତ ସେଥିପାଇଁ ମୁଁ ଟିକେ ଅଧିକା ପାଣି ଦେଇଥିଲି। ଦେଖନ୍ତୁ, ଆମର ବି ଝୋଳ ହେଇଗଲାଣି ରେଡ଼ି। ସେଥିରେ ଆମେ ପକାଇଦେବା ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ମାଛ ପକାଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିବା କିଛି ସମୟ। ଚିଙ୍ଗୁଡ଼ିଟା ଯେତେ ଆମର ତରକାରୀ ସିଝିଲେ ସେତେ ଟେଷ୍ଟ ହେବ। ମୋ ବଡ଼ ଦେଖନ୍ତୁ, ତରକାରୀ ମାଛ ତରକାରୀ ନେଇକି ଆସିଛି ଚିଙ୍ଗୁଡ଼ି ମାଛ ତରକାରୀ ନେବା ପାଇଁ। ସତରେ ମୋ ବଡ଼ ବୁଢ଼ୀ ହେଲାଣି ନା, ତାର ଟିକେ ଆଶା ହେଉଛି। ଯାହା ରୋଷେଇ କଲେ ଟିକେ ନେଇ ଆସେ। ଆମ ଘରୁ ବି ଯାହା ରୋଷେଇ ହୁଏ, ସେ ନେଇକି ଯାଏ। ମୋ ବଡ଼ ବସିଛି ଖାଇବା ପାଇଁ, ତ ମୋ ବୋଉ ବି ବସିଛି, ପଖାଳ ଭାତ ଧରି ବସିଛି ଖାଇବ ବୋଲି। ତ ତରକାରୀ ଟିକେ ବୋଉକୁ ଆଗ ଟିକେ ଗରମ ଗରମ ବାଢ଼ିକି ଦେଇଦେବା, ବୋଉ ମୋର ଖାଉ। ତାପରେ ବଡ଼ ବୋଉକୁ ଦେଇଦେବି, ବଡ଼ ତାର ନେଇକି ଘରେ ଖାଇବ। ଏଇ ଆମର ରେଡ଼ି ହେଇଗଲାଣି ଦେଖନ୍ତୁ। ଆଉ ଯେଉଁ ପୋଇ ପତ୍ରଟା ଆମେ କାଟିକି ରଖିଥିଲେ, ତା ଦେହରେ ଟିକେ ପକାଇଦେବା ପୋଇ ପତ୍ରଟା। ପୋଇ ପତ୍ର ଜଷ୍ଟ 2 ମିନିଟ୍ ସିଝିଲା ପରେ ଆମେ 2 ମିନିଟ୍ ସିଝିବାକୁ ଛାଡ଼ିଦେବା, ତାକୁ ଘୋଡ଼େଇ ଦେବା ଟିକେ। ପୋଇ ପତ୍ରଟା ଠିକ୍ ନ ସିଝିଲେ ଭଲ ଲାଗିବନି। ଦେଖନ୍ତୁ, 2 ମିନିଟ୍ ଘୋଡ଼େଇ ଦେଇ ସାରିବା ପରେ ସୋ ଆମେ ଥାଳିଟା କାଢ଼ି ନେଇଯିବା ଆଉ ବୋଉକୁ ବି ଖାଇବାକୁ ଦେଇଦେବା। ଏଇ ଦେଖନ୍ତୁ, ମୋ ବୋଉ ଏଠି ବସିକିରି ଆମ୍ବ ଧରି ଖାଉଥିଲା। ମୁଁ ତରକାରୀଟା ଦେଇଛି। ମୋ ବୋଉ ଖାଇକିରି ଏବେ କହୁଛି ତରକାରୀଟା କେମିତି ହେଇଛି। କହୁଛି ପୁରା ଟେଷ୍ଟିଂ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।